ନମସ୍କାର, କେନ୍ତା ଅଛନ୍ ଆପଣମାନେ ସମସ୍ତେ? ସମ୍ବଲପୁର ଟିଭିର ଏଇ ଆଜିର ସ୍ପେଶାଲ ଏପିସୋଡ଼ରେ ଆପଣ ସମସ୍ତଙ୍କର ସ୍ୱାଗତ ଅଛି। ଆଜି ଆମର ଟପିକ୍ ହେଉଛି କରୋନା ଭାଇରସ, ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ଏଇ ଟପିକ୍ରେ ସମ୍ବଲପୁରୀ ଭାଷାରେ ବହୁତ କମ୍ ଭିଡ଼ିଓ ବନୁଛେ, ଆର୍ ଆମେ ସମ୍ବଲପୁର ଟିଭିର ଏଇଟା ଦାୟିତ୍ୱ ଯେ ଆମେ ଆପଣଙ୍କୁ ସବୁ ଯାହା ବି କରୋନା ବିଷୟରେ ଦୁଷ୍ପ୍ରଚାର ଅଛି ସେଟାକେ କ୍ଲିୟରିଫାଏ କର୍ମା, ଆଉ ଯାହା ଯାହା ଆପଣମାନଙ୍କୁ କର୍ବାର୍ କଥା, କେନ୍ କେନ୍ ଜିନିଷର ଧ୍ୟାନ ରଖ୍ବାର୍ କଥା, ସେସବୁ ବିଷୟରେ ଆଜିର ଏଇ ଏପିସୋଡ଼ ଆମେ ଡିସ୍କସ୍ କର୍ମା। ଭିଡ଼ିଓ ବେଶୀ ଲମ୍ବା ନାଇଁ କରୁ, ମେନ୍ ମେନ୍ ପଏଣ୍ଟ ଡିସ୍କସ୍ କର୍ମା। ବେଶୀ ଲମ୍ବା କଲେ ଲୋକମାନେ ବୋର୍ ହେଇଯାଉଛନ୍, ତ ଏଇ ଏପିସୋଡ଼ଟା ନିଜ ନିଜର ଫ୍ୟାମିଲି ମେମ୍ବର ସାଙ୍ଗେ ସେୟାର କରିବେ। ଏଇ ଏପିସୋଡ଼ରେ ମୁଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍ ସବୁ ୱେବସାଇଟ୍ରେ ଯାହା ଯାହା ମୁଇଁ ପଢ଼ିକରି ଦୁଇ ତିନି ଦିନରୁ ମେହନତ କରୁଛେ, ପଢ଼ିକରି ଯାହା ଯାହା ବାହାର କରିଛେ, ସେସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। କିଛି ଗୁଡ଼ାକ ଡେଟା ଆପଣଙ୍କୁ ସ୍କ୍ରିନ୍ରେ ଶୋ କରିମି ମୁଇଁ, ଆର୍ ଆପଣ ସେ ସ୍କ୍ରିନ୍ରେ ବି ଦେଖିବେ, ଆର୍ ସମସ୍ତଙ୍କୁ ସେୟାର କରିବେ। ନିଜେ ବି ପ୍ୟାନିକ୍ ନା ହେବେ, କାହାକେ ପ୍ୟାନିକ୍ ନା ହେଇଗଲେ। କରୋନା ଗୋଟେ ମହାମାରୀ ହେଇଯାଇଛେ। ମହାମାରୀ ମାନେ ହେଉଛେ ଏଇଟା ବହୁତ ହି ଜବରଦସ୍ତ ପୁରା ଫେଲି ଯାଉଛେ ଚାରିଆଡ଼େ, ଆର୍ ଯେନ୍ମାନଙ୍କର ଇମ୍ୟୁନିଟି ସିଷ୍ଟମ୍ କମ୍ ଅଛେ, ସେଟା ବୟସ୍କ ଲୋକ ହଉନ୍ କି ଛୁଆମାନେ ହଉନ୍ କି କିମ୍ବା କାହାରି ଆସ୍ତମା ଅଛେ, କାହାରି ଲଙ୍ଗ୍ସ ପ୍ରୋବ୍ଲେମ୍ ଅଛେ, ତାଙ୍କୁ ଟିକେ ଜଲ୍ଦି ଆଟାକ୍ କରୁଛେ। ବାକି ଦେଖ, ଡରବାର କିଛି ନାଇଁନ, ତାର ଡେଥ୍ ରେସିଓ ଯେନ୍ ଅଛେ 3% ଅଛେ ମାତ୍ର। 100 ଲୋକ ହେଲେ 3%, ମାନେ 100 ଭିତରେ 3 ଲୋକକେ ହିଁ ଖାଲି ଏଇଟା ତାଙ୍କର ଲାଗି ପ୍ରାଣଘାତକ ହେଉଛେ। ବାକି ପ୍ରାୟ ଲୋକମାନେ କ୍ୟୁର୍ ବି ହେଉଛନ୍। ଚାଇନାର ଯେନ୍ ଜାଗାରୁ ଏଇ ଭାଇରସ୍ଟା ଚାରିଆଡ଼େ ହେଇଥିଲା, ସେ ଜାଗାରେ ବି ଠିକ୍ ହେଇଗଲାନ। ଚାଇନାରେ ନୂଆ କେସ୍ ମାନେ ଆଉ ନଜର ନାଇଁ ଆସ୍ବାର୍। ଇଟାଲୀର ବହୁତ ହାଲତ ଖରାପ ଅଛେ, 2 ଦିନ ଲଗାତାର 700 କି 800 ଲୋକ ତାଙ୍କର ହେନୁ କ୍ଷତିଗ୍ରସ୍ତ ହେଲେ। କିନ୍ତୁ ଗୁଡ୍ ନ୍ୟୁଜ୍ ଏଇଟା ଯେ ଇଣ୍ଡିଆରେ ବେଶୀ କ୍ଷତି ନାହିଁ, ଇଣ୍ଡିଆରେ ଇହାଦେ ବି ଆମେ ସବୁ ସମ୍ଭଳେଇ ପାର୍ମା। ଆଉ ଥରେ ଆମେ ଦିନେ ଜନତା କର୍ଫ୍ୟୁ କରାହେଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନତା କର୍ଫ୍ୟୁ ଲାଗି ରିକ୍ୱେଷ୍ଟ କଲେ, ଏ ଲୋକମାନେ ବୁଝି ନା ପାରିଲେ। ସୋସିଆଲ ଡିଷ୍ଟାନ୍ସିଂ, ଯେତେ ଲୋକମାନେ ଭେଟ ହେବେ, ଭେଟଘାଟ ହେବେ, ସେତେ ଏଇଟା ହେବା। ଲୋକମାନେ 5 ବଜେ ସେ ଯେନ୍ ଘଣ୍ଟି ବଜାବେ କି ବର୍ତ୍ତନ ବଜାବେ କହିଥିଲେ, ସେଟାକେ ମିସ୍ଅଣ୍ଡରଷ୍ଟାଣ୍ଡ କଲେ, ଆଉ ସମସ୍ତେ ପୁରା ଜୁଲୁସ୍ ଫୁଲୁସ୍ ବାହାର କରିଦେଲେ। ବହୁତ ଗୁଡ଼ାକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଆଭେଲେବୁଲ୍ ଅଛି, ମୁଇଁ ବି ଗୋଟେ ଗୁଡ଼ା ଆପଣଙ୍କୁ ଦେଖେଇଦେବି। ଠିକ୍ ଅଛେ, ଦେଖୁନ୍ ଆପଣ ଭିଡ଼ିଓ ଦେଖୁନ୍। ଆପ୍ ଆପଣା କାମ ଚାହେ ବିଜନେସ୍ ସେ ଜୁଡ଼ା ହୋ, ଅଫିସ ସେ ଜୁଡ଼ା ହୋ, ହୋ ସକେ ତୋ ଅପନେ ଘର ସେ ହିଁ କରେ। ଏନ୍ତା ଲୋକମାନେ ଘଣ୍ଟି ବଜେଇଦେଲେ, ଫେଲ୍ ହେଇଗଲା ଗୋଟେ ପ୍ରକାରରେ। ଫେର୍ ଯଦି ସେମାନଙ୍କର ଭିତରେ କାହାକେ ଗୋଟେ ଭାଇରସ୍ ଥିବା ବେଲେ ବାକି ଲୋକକେ ବି ହେଇଯିବ। ଠିକ୍ ଅଛେ, ତାର୍ପରେ ନେକ୍ସଟ ଦିନ ସେ ଆନାଉନ୍ସ କଲେ 21 ଦିନର ଲକ୍ଡାଉନ୍। ତ ଲକ୍ଡାଉନ୍ର ମାନେ କାଣା? ସେ ଲକ୍ଡାଉନ୍ରେ ଆମେ କେନ୍ କେନ୍ ମାନେ କାଣା, ଆମେ ସାମାନ 21 ଦିନ ଲାଗି ସବୁ ଘିନିକିରି ରଖ୍ମା, ରାନ୍ଧ୍ମା? ଯଦି ଘିନିକିରି ରଖ୍ମା ବେଲେ ସେ ଲୋକମାନଙ୍କର କାଣା ହେବା, ଯେନ୍ମାନେ ନାଇଁ ଘିନି ପାରନ୍, ତାଙ୍କ ପାଖରେ ଏତିକି ପଇସା ନାଇଁନ, ଟିକେ ଟିକେ ଆରେଞ୍ଜ କରିକିରି କରିପାରିବେ, ବୋଲେ ସେଥିଲାଗି ଚିନ୍ତା କରିବା ଦରକାର ନାଇଁନ। ଆନ୍ସର୍ ହେଉଛେ, ଯେତ୍କି ବି ଫୁଡ଼ ଆଇଟମ୍, କିରାନା ଦୋକାନ, ଅଣ୍ଡା, ଖାଇବାର ସାମାନ, ବ୍ରେଡ଼ ଫ୍ରେଡ଼, ଦୁଧ ଅଣ୍ଡା ସବୁ ଦୋକାନ, ଇଭେନ୍ କି ମିଟ୍ ମାଂସ ମାଛ ଦୋକାନ ବି
ଖୁଲା ଥିବାର ଆଲାଉଡ଼ ଅଛି, ବୋଲେ ଆପଣଙ୍କର ଡରବାର ଦରକାର ନାହିଁ। ବୋଲେ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛନ୍ ଯେ ଏଇସବୁ ଜିନିଷ ଖୁଲା ଥିବା, ମ୍ୟୁନିସିପାଲିଟିର ଯେନ୍ ସାନିଟେସନ୍ ଆଉ ସବୁ ସଫା କର୍ମଚାରୀ ମାନେ ସେମାନେ କାମ କରିବେ, ପୋଷ୍ଟ ଅଫିସ୍ ମାନେ ଆପଣଙ୍କର ଖୁଲା ରହିବା, ପେଟ୍ରୋଲ ପମ୍ପ ଆପଣଙ୍କର ଖୁଲା ରହିବା, ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ, ରିଫଣ୍ଡ ଡିପାର୍ଟମେଣ୍ଟ ସବୁ ଖୁଲା ରହିବା, ତାଙ୍କର ଯେନ୍ କର୍ମଚାରୀ ମାନେ ଏସେନ୍ସିଆଲ ସବୁ ଜରୁରୀ ସାମାନ ମାନେ ଯେମିତି ମାନେ ଯଦି ଧରିପକ ଟେଲିଫୋନ୍ ଲାଇନ୍ କଟିଗଲା ସେଇଟା ବି ରିପେୟାରିଂ ହେବା, ଇଲେକ୍ଟ୍ରିସିଟିର ବି ରିପେୟାରିଂ ହେବା, ସବୁ ଆପଣ ଚିନ୍ତା କରିବା ଦରକାର। ବେଲେ ଚାଲ ଷ୍ଟାର୍ଟ କର୍ମା, କାଣା କାଣା ଆପଣଙ୍କର ବନ୍ଦ ରହିବା ମୁଇଁ କହିଦେଉଛେ ଆପଣଙ୍କୁ। ବନ୍ଦ ରହିବା ଆପଣଙ୍କର ସବୁ ଗଭର୍ଣ୍ଣମେଣ୍ଟ ଅଫିସ୍ ମାନେ ବନ୍ଦ ରହିବା, ଯେନ୍ତା ଆର୍ଟିଓ ଅଛେ, କୋର୍ଟ ଅଛେ, ଆପଣଙ୍କର ଗଭର୍ଣ୍ଣମେଣ୍ଟର ଯାହା ଯାହା ବି ଯାବତୀୟ ଅଫିସ୍ ମାନେ ଅଛେ, ପୋଷ୍ଟ ଅଫିସ୍ ଛାଡ଼ିକରି ବନ୍ଦ ରହିବା। ହସ୍ପିଟାଲିଟି ସର୍ଭିସ୍ ବନ୍ଦ ରହିବା, ହସ୍ପିଟାଲିଟି ସର୍ଭିସ୍ ମାନେ ଯେନ୍ ହୋଟେଲ, ଲଜ୍, ରେଷ୍ଟୁରାଣ୍ଟ ସବୁ ବନ୍ଦ ରହିବା। ଆଉ ଆପଣଙ୍କର ଯେନ୍ମାନେ ଅଲରେଡ଼ି ହେନୁ ରହୁଛନ୍ ସେମାନେ ରହିପାରିବେ। ତାପରେ ଆପଣଙ୍କର ଟ୍ରାନ୍ସପୋର୍ଟରେ ପାସେଞ୍ଜର ଭେହିକଲ୍, ରେଲ ଆର୍ ଆପଣଙ୍କର ବସ୍ ସୁବିଧା ସବୁ ବନ୍ଦ ରହିବା। ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ସବୁ ବନ୍ଦ ରହିବା, କୋଚିଂ ସେଣ୍ଟର, ସ୍କୁଲ ଇନଷ୍ଟିଚ୍ୟୁଟ୍ ସବୁ, ରିଲିଜିୟସ୍ ପ୍ଲେସ୍ ମାନେ ବି ବନ୍ଦ ରହିବା। ଆଉ ଖୁଲା କାଣା କାଣା ରହିବା ଡିସ୍କସ୍ କରିଦେଉ। ଖୁଲା ରହିବା ଆଜ୍ଞା ପେଟ୍ରୋଲ ପମ୍ପ, ଗ୍ୟାସ୍ ସିଲିଣ୍ଡର, ଏଲ୍ ପି ଜି, ଡିଜାଷ୍ଟର ମ୍ୟାନେଜମେଣ୍ଟର ଅଫିସ୍, ପୋଷ୍ଟ ଅଫିସ୍, ନ୍ୟାସନାଲ ଇନଫର୍ମେସନ୍ ସେଣ୍ଟର ଖୁଲା ରହିବା, ୱାଟର ସାନିଟାଇଜେସନ, ମ୍ୟୁନିସିପାଲିଟି ବଡିଜ୍ ସବୁ ଖୁଲା ରହିବା, ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ପ୍ରାଇଭେଟ ହସ୍ପିଟାଲ ସବୁ ଖୁଲା ରହିବା, ମେଡ଼ିସିନ ଦୋକାନ ମାନେ ଖୁଲା ରହିବା, କିରାନା ଦୋକାନ, ଅଲ୍ ଏସେନ୍ସିଆଲ ଗୁଡ୍ସ ଯାହା ଯାହା ମିଲ୍ସି ସବୁ, ସବ୍ଜି ଭାଜି ମାର୍କେଟ ମାନେ ସବୁ ଖୁଲା ରହିବା, ମିଲ୍କ ବୁଥ୍ ଖୁଲା ରହିବା, ବ୍ୟାଙ୍କ, ଏ ଟି ଏମ୍ ଆଉ ଇନ୍ସୁରାନ୍ସ ଏଜେନ୍ସି ସବୁ ଖୁଲା ରହିବା, ପ୍ରିଣ୍ଟ ଆଉ ଟିଭି ମିଡ଼ିଆ, ନ୍ୟୁଜ୍ ପେପର ସବୁ ଖୁଲା ରହିବା, ଟେଲିକମ୍ୟୁନିକେସନ ବ୍ରଡ଼କାଷ୍ଟର ସବୁ ଖୁଲା ରହିବା, ଆପଣଙ୍କର ଇ କମର୍ସ ମାନେ ଯେତେ ଅନଲାଇନ୍ ଅର୍ଡ଼ର ମାନେ ଆସି ସେସବୁ ଡେଲିଭରି ମାନେ ଚାଲୁ ରହିବା, ସିକ୍ୟୁରିଟି ଅଫିସ, ସିକ୍ୟୁରିଟି ଗାର୍ଡ଼ ମାନଙ୍କର ଅଫିସ ସବୁ ଖୁଲା ରହିବା, ଆଉ ଯେତିକି ବି ଗାଡ଼ି ଭେହିକଲ ମାନେ ଯେନ୍ ଏସେନ୍ସିଆଲ ଗୁଡ୍ସ କ୍ୟାରି କରୁଛି ସେସବୁ ଗାଡ଼ି ବି ରାସ୍ତାରେ ଚାଲିପାରିବା। ଏଇଟା ତ ଆଜ୍ଞା ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରିଛନ୍ତି। ଆଜ୍ ଏ ସିଟିଜେନ୍ ଆମର କାଣା ଦାୟିତ୍ୱ, ପହଲା ତ ମୁଇଁ ଏଇଟା ବତେଇ ଦେସି ଆପଣଙ୍କୁ କି ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅଛି କି ଯଦି ଏଇ ମଝିରେ ମାନେ କାହାରି ଘରେ ବି କିଛି ବି ମାନେ ଦୁଃଖଦ ଘଟଣା ହେଇଯାଉଛି, ଡେଥ୍ ଫେଥ୍ର, ବୋଲେ ସେଠି 20 ମୋର ଦେନ୍ 20 ପିପୁଲ, 20 ଲୋକରୁ ବେଶିକି ଆଲାଓ ନାଇଁ କରି ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଯିବାର ଲାଗି ଶ୍ମଶାନ ଘାଟକେ। ଠିକ୍ ଅଛେ, ଯଦି ଇତାର ଭିତରୁ କେନ୍ସି ବି ଜିନିଷ ଆମେ ମାନେ ସେମାନେ ଯେନ୍ ଲକଡାଉନ କରିଛନ୍, ବୋଲେ ଆମେ ଲୋକମାନେ ଯେନ୍ତା ବେଶୀ ଭିଡ଼ ନା କରୁ ରାସ୍ତାରେ ବାହାରୁ ନାଇଁ, ବାହାରିଲା ବେଲେ ଆମର କିଛି ଜରୁରୀ କାମ ଥିଲେ ଆମକୁ ଜରୁରୀ କାମ ପ୍ରୁଫ୍ କରିବାକୁ ପଡ଼ିବା, ଯେନ୍ତା ଆମେ ସବ୍ଜି ଭାଜି ନେବାର ଲାଗି ଯାଉଛୁ ସେଟା ଆମେ ତାଙ୍କୁ କନଭିନ୍ସ କରିପାରମା, ଯେନ୍ତା କେହି ଆପଣଙ୍କୁ ଧରି ପକଉଛେ। ଯଦି ଇ ଅର୍ଡ଼ର୍କେ ଫଲୋ ନାଇଁ କରାଗଲା ବେଲେ ତାର୍ ଲାଗି ବି ଆମର IPC 188ର ତହତ 6 ମାସର ଇମ୍ପ୍ରିଜମେଣ୍ଟ, ଜେଲ୍ ହେଇପାର୍ବା, କିମ୍ବା ଫାଇନ୍ ଲାଗିପାର୍ବା, କିମ୍ବା ଦୁଇଟା ଫାଇନ୍ ପ୍ଲସ୍ 6 ମାସର ଇମ୍ପ୍ରିଜମେଣ୍ଟ ହେଇପାର୍ବା। ଆଉ ସେକ୍ସନ 51 ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ବି ଅଛେ, ଯେମିତି ବର୍ଷେ ପ୍ଲସ୍ ଫାଇନ୍ର ପ୍ରାବଧାନ ଅଛେ। ଏଇଟା ହେଇଗଲା ଡିଟେଲ୍ସ, କେନ୍ଟା ଖୋଲା ଅଛେ, କେନ୍ଟା ବନ୍ଦ ଅଛେ, ଆଶା କରୁଛେ ଆପଣମାନେ ବୁଝିପାରିଥିବେ। ବେଲେ ଇତାର ଛଡ଼ା ଆମର ନାଗରିକମାନଙ୍କର କାଣା ଦାୟିତ୍ୱ ଅଛେ ଦେଖୁନ ଆଜ୍ଞା, ସିଧା କଥା ଯାହା ହେବା ଆମର କ୍ଷତି ହେବା। ଆମେ ଧରି ପକଉନ୍ ଘରର ମେଲ୍ ମାନେ ଅଛୁ, ଆମେ ବାହାରେ କିଛି ସମୟ ଲାଗି ଗଲୁ, ଆମେ କହିଲୁ ଆମକୁ ତ ନାହିଁ, ଠିକ୍ ଅଛେ ହେଇପାରେ ଆମକୁ ଆଟାକ୍ କରିଦେଲା, ଆମେ ମାନେ ଷ୍ଟ୍ରଙ୍ଗ ଅଛୁ, ସର୍ଭାଇଭ୍ କରିଦେମା। ଲେକିନ୍ ଆମେ ଯେତେବେଳେ ଘରକେ ଆସମା, ଆମର ଘରର କେନ୍ସି ବୁଜୁର୍ଗ ଅଛନ୍, ଆମର ବୟସ୍କ ଲୋକ ଅଛନ୍, କି ଛୁଆଟେ ଅଛେ, କି କାହାରି କିଛି ପ୍ରୋବ୍ଲେମ୍ ଅଛେ, ତାହାକେ ଯଦି ଧରିଲା ଆଜ୍ଞା ବୋଲେ ଭାବୁନ୍ ତ, ସେଟା ଭାବିକରି ଘରେ ରହିବାର ଚେଷ୍ଟା କରୁ। ଘରେ ରହିକରି ବହୁତ ପ୍ରକାର ଏଣ୍ଟରଟେନମେଣ୍ଟ ଅଛେ, ଆଜିକାଲି ସମସ୍ତଙ୍କର ମୋବାଇଲରେ ଜିଓର ସିମ୍ ଅଛେ, ଇଣ୍ଟରନେଟ୍ ଅଛେ, ସେଥି ଆମେ ଏଣ୍ଟରଟେନମେଣ୍ଟ କରିପାରମା। ବହୁତ ଦିନ ହେଲା ଆମେ କାମରେ ବ୍ୟସ୍ତ ଥିସୁ, ଘରେ ଟାଇମ୍ ନାଇଁ ଦେଇପାରି, କିଛି ନା କିଛି ହସି ମଜାକ କର୍ମା, ବହୁତ ବହୁତ ତରିକା ଅଛେ ଆଜ୍ଞା। ଲେକିନ୍ ଯେନ୍ତା ମୋଦିଜୀ କହିଛନ୍, 21 ବରଷ ପଛାଡ଼େ ପଲେଇଯିବା ଯଦି ଆମେ 21 ଦିନ ଘରେ ନା ରହିମା, ଟିକେ ଧ୍ୟାନ ଦେଉ ଆଉ ବେଶୀ ଆଡ଼ ସିଆଡ଼ ନାଇଁ ହଉନ୍ ଆପଣଙ୍କ। ଆର୍ ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଏଇଟା ଅଛେ ଯେ ଆମର ସମ୍ବଲପୁର ଭିତରେ ଗୋଟେ ବି କେସ୍ ବାହାରକେ ସାମ୍ନାରେ ନାଇଁ ଆସି, ଯାହା ବି ଆପଣ ଷ୍ଟୋରି ଶୁଣୁଛନ୍ ସବୁ ସେଇଟା ବାହାରୁ କେହି କେହି ଆସିଛନ୍, ବୋଲେ ତାଙ୍କୁ ଚେକଅପ୍ ଲାଗି ନିଆହେଉଛେ, କାହାରି ଇହାଦେ କରୋନା ଭାଇରସ୍ ସମ୍ବଲପୁରରେ ନାଇଁ ବାହାରି। ଏଇଟା ଟ୍ରାଭେଲିଂରେ ଫେଲ୍ସି, ଲୋକମାନେ ଅଲଗା ସହରରୁ ଆସିବେ,
କି ଏରୋପ୍ଲେନ୍ରେ ଆସିବେ ଅଲଗା ଦେଶରୁ ବେଲେ ସେଇଟା କରୋନା ଭାଇରସ୍ ହେବାର ଚାନ୍ସ ଅଛେ। ସମ୍ବଲପୁରରେ ଇହାଦେ ନାଇଁ ବାହାରି ପାନିକ୍ ହେବାର ଦରକାର ନାଇଁନ। ଇ ସବୁ ସାମାନ ମିଳୁଛେ ଆଭେଲେବଲ, ଆପଣମାନଙ୍କୁ ଜମା କରି ରଖବାର ବି ଦରକାର ନାଇଁନ। ଠିକ୍ ଅଛେ, ଇହାଦେ ସ୍କ୍ରିନ୍ରେ ଆପଣଙ୍କୁ କିଛି ଗୁଡ଼ାକ ମୁଇଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରୁ ତାଙ୍କର ଯେନ୍ ଇନ୍ଷ୍ଟ୍ରକ୍ସନ୍ ଅଛେ ତାର ଫଟୋମାନେ ବାହାର କରିଛେ, ବୋଲେ ସେଇଟା ମୁଇଁ ଦେଖେଇ ଦେଉଛେ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖି ପକାଉନ ଆପଣ। ଆଉ ସେ ହିସାବରେ ଆପଣମାନେ ବି ଆପଣ ଟେକ୍ କେୟାର କରିପାରିବେ, ବୁଝିଲେ। ସିମ୍ପଟମ୍ସ କାଣା ଏଇ କରୋନାର, ତ ଡ୍ରାଏ କଫ୍ ସିମ୍ପଟମ୍ସ ହେ, ଜ୍ୱର ଆସିପାରେ, ଆପଣଙ୍କର ତଟିରେ ଟିକେ ଘେର ଘେର ବି ହେଇପାରେ, ଆଉ ସାଁସ ନେବାର ଲାଗି ଅସୁବିଧା ହେଇପାରେ, ଏଇଟା ଗୋଟେ ଆପଣଙ୍କର ସିମ୍ପଟମ୍ସ ହେ। କେନ୍ତା ସ୍ପ୍ରେଡ୍ କରସି, ଆପଣଙ୍କର କଫ୍ କିମ୍ବା ଯଦି ଆପଣ ଏଟାକେ ଛିଙ୍କି ଦେବେ, ସ୍ନିଜ୍ କରିବେ ବେଲେ ଏଇଟା ଆପଣଙ୍କର ସ୍ପ୍ରେଡ୍ କରିପାରେ। ପର୍ସନାଲ କଣ୍ଟାକ୍ଟରେ ସ୍ପ୍ରେଡ୍ କରିପାରେ, କେନ୍ସି ଅବଜେକ୍ଟରେ କଣ୍ଟାମିନେଟେଡ଼ ହେଇଯାଇଛେ, ସର୍ଫେସ୍ ଫର୍ଫେସ୍ ସବୁବେଳେ କ୍ଲିନ୍ କରିବାକୁ ପଡ଼ବା, ହେତି କଣ୍ଟାମିନେଟେଡ଼ ହେଇପାରେ। ଆଉ ଭିଡ଼ ଭଡ଼ାକାରେ ଯଦି ଗ୍ୟାଦରିଂ ହେବେ ବେଲେ ହେଇପାରେ। ପ୍ରିଭେନ୍ସନ୍ କେନ୍ତା ହେବା, ଆପଣ ହାତକେ ଧୁନ୍, ସାବୁନରେ ଧୁନ୍, 20 ସେକେଣ୍ଡରୁ ଅଧିକାରେ ଧୁନ୍, 20 ସେକେଣ୍ଡରୁ କମ୍ ନାଇଁ ଧୋଇବେ, ନର୍ମାଲ ସାବୁନ ସର୍ଫ ସବୁଠି ଧୋଇପାରିବେ। ଜରୁରୀ ନୁହେଁ କି ସାନିଟାଇଜେସନ୍ ହେବାର କଥା, ସାନିଟାଇଜର ହେବାର କଥା। ଆଉ ଚେଷ୍ଟା କରିବେ ମାସ୍କ ପିନ୍ଧିବା, ଯଦି ଆପଣଙ୍କୁ ହେଇଛି ଅଲଗା କାହାକେ ଡେକି ଦେବା, ମାସ୍କ ଘର ଭିତରେ ପିନ୍ଧିବା ବିଲକୁଲ ଦରକାର ନାଇଁନ। ବାହାରେ ବି କାହାରି ଲୋକମାନଙ୍କ ସାଙ୍ଗେ ଭିଡ଼ ଏକାଠା ହେବେ ବେଲେ ସମସ୍ତଙ୍କୁ ମାସ୍କ ଦରକାର ନାଇଁନ। ଆଜ୍ଞା, ଯିଏ ଯାହାର ବି ଏଇଟା ହେଇଛି ତାହାକେ ଖାଲି ମାସ୍କ ପିନ୍ଧିବା ଦରକାର ଅଛି, ବୋଲେ ସେ ଜାଣିନି କେନ୍ତା ପାରିବେ ବୋଲି ପ୍ରାୟ ସମସ୍ତେ ପିନ୍ଧୁଛନ୍, କିନ୍ତୁ ମାସ୍କ ବି ସର୍ଟେଜ୍ ହେଇଯାଉଛି ସେ ଚକ୍କରରେ। ତାପରେ ଆପଣଙ୍କର କାହାରି ସାଙ୍ଗେ ମାନେ ଆଭଏଡ଼ କରୁନ୍ ଲୋକମାନଙ୍କ ସାଙ୍ଗେ କଣ୍ଟାକ୍ଟ କରବାର। ଆଉ ସବୁବେଳେ ଖାସିଲା ବେଲେ କି ଆଁଛି ଦେଲା ବେଲେ, ଛିଙ୍କିଲା ବେଲେ ମୁହଁରେ ରୁମାଲ ଦେଇକରି ବ୍ୟବହାର କରୁନ୍। ଆଉ ସ୍କ୍ରିନ୍ରେ ଦେଖୁନ୍, ମୁଇଁ ହେଲ୍ପଲାଇନ୍ ନମ୍ବର ଦେଇଦେଉଛେଁ, ଏଟା ଆମର ସବୁ ଷ୍ଟେଟ୍ର ହେଲ୍ପଲାଇନ୍ ନମ୍ବର ମୁଇଁ ସ୍କ୍ରିନ୍ରେ ଦେଇଦେଉଛେଁ, ଆପଣମାନଙ୍କର ଯଦି ରିଲେଟିଭ୍ ମାନେ ଅଛନ୍ତି ତାଙ୍କୁ ବି ସେୟାର କରିଦେବେ। ଓଡ଼ିଶାର ହେଲ୍ପଲାଇନ୍ ନମ୍ବର ହେଉଛି ଆଜ୍ଞା 9433994859। ଆଉ ଥରେ କହିଦେଉଛେ 9433994859। କାହାରି ବି ଯଦି ଆପଣଙ୍କୁ ଲାଗୁଛେ ଏଇଟା ଅଛେ ବେମାରୀ, ବେଲେ ଇ ହେଲ୍ପଲାଇନ୍ ନମ୍ବରରେ ଆପଣ କଲ୍ କରିପକାବେ। ବାକି ସ୍କ୍ରିନ୍ରେ ବାକି ଷ୍ଟେଟ୍ ଆଉ ୟୁନିୟନ୍ ଟେରିଟୋରିଜର ବି ଆପଣ ନମ୍ବର ଦେଖିପାରୁଥିବେ। ଆଉ ଯେନ୍ ଆମର ଇଣ୍ଡିଆର ଡେଟା ଅଛେ, 15,24,266 ଲୋକମାନଙ୍କର ସ୍କ୍ରିନିଂ ହେଇଯାଇଛି ଏୟାରପୋର୍ଟରେ, 553 କେସେସ୍ ବାହାରିଛେ ପୁରା ଇଣ୍ଡିଆରେ, ଇ ଭିଡ଼ିଓ ବନାବାର ତକର ଡେଟା ଏଇଟା। 42 ଲୋକ ଡିସଚାର୍ଜ ହେଇଯାଇଛନ୍, ଆଉ ଠିକ୍ ହେଇଯାଇଛନ୍, ଆଉ 10 ଲୋକର ଦେହାନ୍ତ ହେଇଯାଇଛେ, ଆଉ ଗୋଟେ ମାଇଗ୍ରେଟ୍ ହେଇଛନ୍। ବେଲେ ଆପଣମାନେ ଦେଖିପାରୁଥିବେ, ସ୍କ୍ରିନ୍ରେ ବି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ବେଲେ ଏଇଟା ଥିଲା ମୋର ଇନ୍ଫର୍ମେସନ୍ ଏ ଭିଡ଼ିଓରେ ଏତ୍କି। ବାକି କରୋନା ଭାଇରସ୍ କେନ୍ ଜାଗାରୁ ହେଲା, କାଁଥିର୍ ଲାଗି ହେଲା, ଏ ବିଷୟରେ ବି ମୁଁ ବହୁତ ରିସର୍ଚ୍ଚ କରିଛେ, ତାର୍ ଲାଗି ମୁଇଁ ଆଉ ଗୋଟେ ଭିଡ଼ିଓ ବନାମି। ହେଥିଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍, ଆପଣଙ୍କର ଫେସବୁକ୍ରେ ଆଉ ସୋସିଆଲ୍ ମିଡ଼ିଆରେ ସେୟାର କରୁନ୍, ହ୍ୱାଟ୍ସଆପ୍ରେ ବି ସେୟାର କରୁନ୍, ଆଉ ଏଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ମୁଇଁ କରୋନା ଭାଇରସ୍ ବିଷୟରେ ଏନ୍ତା ଭିଡ଼ିଓ ବନଉଥିମି, ସମ୍ବଲପୁରରେ ବି ମୁଇଁ କେନ୍ ଜାଗାରେ କେନ୍ତା ହାଲଚାଲ ଅଛି, ଲକଡାଉନ୍ର କେନ୍ତା ହାଲଚାଲ ଅଛି, ତାର ଉପରେ ବି ଗୋଟେ ଭିଡ଼ିଓ ବନାମି। ଆଉ କରୋନା ଭାଇରସ୍ ଉପରେ ସମ୍ବଲପୁରୀରେ ଭିଡ଼ିଓ ଆସୁଥିବା ଆମର ସମ୍ବଲପୁର ଟିଭିରେ, ଆର୍ ହେଥିଲାଗି ଆପଣ ଚ୍ୟାନେଲ୍କେ ନିଶ୍ଚୟ ସବସ୍କ୍ରାଇବ୍ କରୁନ୍। ତଲେ ଗୋଟେ ଦେଖୁନ୍ ସବସ୍କ୍ରାଇବ୍ର ଲାଲ ବଟନ୍ ଅଛି, ହେଟାକେ ସବସ୍କ୍ରାଇବ୍ କରି ପକାଉନ୍। ଏ ଭିଡ଼ିଓ ଦେଖିବା ଲାଗି ବହୁତ ବହୁତ ଧନ୍ୟବାଦ, ମୁଇଁ ଶ୍ୟାମଲ ମିତ୍ର ଆପଣଙ୍କ ସାମ୍ନାରେ ଫେର ହାଜିର ହେବି। ନମସ୍କାର।
କହିବା।